ଆପଣଙ୍କୁ ନମସ୍କାର। ଏଇଠି ଆସୁଛି ଆମ ଘର ବାଲେଶ୍ୱର ବସ୍ତାଲା ଗାଁ। ଏଇଠି ଆମ ଆମ୍ବ ଗଛ ଦେଖନ୍ତୁ। ଏଇ ଆମ୍ବ ଗଛ ଏଇ ଦେଖନ୍ତୁ ଆମ ଘର ବନିଆ। ଏଇଠି ଗଛ ନଉଛେ, ବିଟ ଗଛ ରଖଛେ, ଆଉ ସବୁ ଗଛ ଲଗେଇଛେ, ଆଉ ତୁଳସୀ ପତ୍ର। ମୋ ସାଇକେଲ ଦେଖନ୍ତୁ, ଆପଣଙ୍କୁ ନମସ୍କାର। ଏଇ ଦେଖନ୍ତୁ ଆମେ କରୁଛେ। ମାମା କିସ କରୁଛେ? କିସ କରୁଛେ? କଣ হবে? ଆଜିର ଆମର ଖାଇବା ହେଇଛି ଟମାଟୋ ଖଟା, ଡାଲମା, କୋବି ଚିଲି, ମିଲମିକର ଆଉ କୋବି ବରା କଷା, ଧନିଆ ପତ୍ର ଚଟଣି, ସାଲାଡ, ଆଚାର, ଟମାଟର ଖଟା, ଆଉ ମିଲମିକର ଭାଜା, ମିଲମିକର ଝୋଳ, ମିଲମିକର କଷା, ଭୁଲ କଲେନି, ଡାଲି ଝୋଳ। ଏତିକି ଜିନିଷ ଆଇଟମ ହେଇଛି। ଆପଣଙ୍କୁ ନମସ୍କାର। ଦେଖନ୍ତୁ ଆମେ ହେଇ ଆମକୁ ଦେଖନ୍ତୁ, ଏଇଟା ପଙ୍କ ଦେଖନ୍ତୁ। ନମସ୍କାର। ଦେଖନ୍ତୁ ଆମ ଠାକୁର ଏଇଟା ଆମେ ସିଡିରେ ଯାଇଥିଲେ ଦେଖିଥିଲେ, ଆଣିଥିଲେ, ଦେଖିଲ। ଆପଣଙ୍କୁ ନମସ୍କାର। ଦେଖିଲ।